ଆଜି କାଇଁ କ୍ଲାସରୁମ୍ଟା ବହୁତ ଶାନ୍ତ ଲାଗୁଛି। ଆରେ ସେ ବାଳୁଙ୍ଗାଟା କୁଆଡ଼େ ଗଲା କିରେ? ତାହେଲେ ତାର ବ୍ୟାକ୍ସାଇଡ଼ ପିଟି ଯାଇଛି। କି ବ୍ୟାକ୍ସାଇଡ଼ ପିଟି ଗଲା କିରେ? ସାର୍ ତାର ପ୍ରବଳ ଝାଡ଼ା ହେଉଛି। କାହିଁ କ'ଣ ଅଗଡ଼ ବଗଡ଼ ଖାଇଦେଲା ନା କ'ଣ? ତାହେଲେ ଆକ୍ଚୁଆଲି କଥା କ'ଣ କି, କାଲି ଛଚିନ୍ଦାର ବାହାଘର ଲିଚିଚନରେ ଲୋଭରେ ଚିକେନ ପ୍ରବଳ ଗିଳିଦେଲା, ଆଉ ସମ୍ଭାଳି ପାରିଲାନି, ତାର ବ୍ୟାକ୍ସାଇଡ଼ ଫିଟି ହେଇଗଲା। ସାର୍ ତାର ପ୍ୟାଣ୍ଟରେ ବା ଇସ୍ ହେଇଯାଇଛି। ତାକୁ କହିଲୁନି ମେଡ଼ିସିନ ଖାଇ ସ୍କୁଲ ଆସିଥାନ୍ତା? ମେ ଆଇ କମ୍ ଇନ୍ ସାର୍। ଆରେ ତୋର ବା କ'ଣ ଝାଡ଼ା ହେଉଥିଲା? ଝାଡ଼ା କାହିଁ ନାହିଁ ତ, ଆପଣଙ୍କୁ କିଏ କହିଲା? ମୁଁ ତ ଭାବୁଥିଲି ଆଙ୍କ କ୍ଲାସରେ ଗୋଟାଏ ବାଳୁଙ୍ଗା, ଏଗୁଡ଼ାକ ସବୁ ବାଳୁଙ୍ଗା, ଗୋଟିଏ ବି ଧାନ ନାହିଁ। ସ୍କୁଲରେ ବାଳୁଙ୍ଗା ପିଲା ନଥିଲେ କ'ଣ ସ୍କୁଲ ଭଲ ଲାଗିବ? ଗୋଟେ ପ୍ରଶ୍ନ ପଚାରୁଛି ଦେଖିବା, କହିଲୁ କୋଉ ପକ୍ଷୀ ଉଡ଼ିପାରେ ନାହିଁ? ଗୋଟେ ଜାବଡ଼ା ମାରିବି ତୋ ଗାଲ ଫଟେଇ ଦେବି, କହିଲା କ'ଣ ନା ଡେଣାକଟା ପକ୍ଷୀ, ଓଟ ପକ୍ଷୀ ଉଡ଼ିପାରେ ନାହିଁ। ଉତଲ କେତେବେଳେ ପଲ ଲାଗିଲେ କଳିଯୁଗ ଏଠି ସବୁ ସମ୍ଭବ। ସାରେ ଆପଣ କିଛି ଜାଣିନାହାନ୍ତି। କ'ଣ ଜାଣିନି କିରେ? ଆଉ ଓଟଟାକୁ ପକ୍ଷୀ କରିସାରିଲାଣି ଆପଣ କ'ଣ ଜାଣିଛନ୍ତି? ହେ ଭଗବାନ, ଏଗୁଡ଼ାକୁ କିଏ ବୁଝେଇବ।